ବଢ଼ିଆ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ଆସିଯାଇଛି। ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟତ୍ରୀ ପଦବୀର ବହୁତ ବଢ଼ିଆ ଅପଡ଼େଟ୍ଟିଏ ରହିଛି। ଏଥିରେ ଟୋଟାଲ୍ ଉପରେ 4000ରୁ ଅଧିକ ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ଅଲ୍ ଇଣ୍ଡିଆ ସର୍ଭିସ୍ ଅଟେ, ଓଡ଼ିଶାର ପିଲାମାନେ ମଧ୍ୟ ଏଥିପାଇଁ ଏଲିଜିବୁଲ୍ ଅଟନ୍ତି। ତେବେ ଆପଣମାନଙ୍କ ପାଇଁ ଏଠି ବୟସ ସୀମା 21 ବର୍ଷରୁ ଉର୍ଦ୍ଧ୍ୱ ରଖାଯାଇଛି। ଜୁଲାଇ 31 ପୂର୍ବରୁ ଆପଣମାନେ ଏହାର ଫର୍ମକୁ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ତେବେ ଏଠି ଆପଣମାନଙ୍କର ବହୁତ ବଢ଼ିଆ ଜବ୍ର ଅପଡ଼େଟ୍ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଫର୍ମକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖି ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମିଳିପାରିବ ଏବଂ ଆପଣମାନେ ନିର୍ଭୁଲ ଭାବେ ଫର୍ମଟିକୁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଡିଟେଲ୍ସରେ ଏଇ ଜବ୍ର ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଜାଣି ରଖିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ନିଯୁକ୍ତିର ସମ୍ପୂର୍ଣ୍ଣ ସୂଚନାଟି ମୁଁ ଆପଣମାନଙ୍କୁ କହି ରଖୁଛି। ଡିପାର୍ଟମେଣ୍ଟ କ'ଣ ରହିଛି? ନ୍ୟାସନାଲ୍ ଏଜୁକେସନ୍ ସୋସାଇଟି ଫର୍ ଟ୍ରାଇବାଲ୍ ଷ୍ଟୁଡେଣ୍ଟ NESTS ତରଫରୁ ଆପଣମାନଙ୍କୁ ଏଠି ନିଯୁକ୍ତି ମିଳୁଛି। ତେବେ ନିଯୁକ୍ତି ଆପଣମାନଙ୍କର ଏକଲବ୍ୟ ମଡ୍ୟୁଲ୍ ରେସିଡେନ୍ସ ସ୍କୁଲରେ ରହୁଛି, ଯେଉଁଟାକି ଅଲ୍ ଇଣ୍ଡିଆ ବେସିକ୍ରେ ବହୁତ ବଡ଼ ସ୍କୁଲଟିଏ, ଯେଉଁଥିରେ ଆପଣମାନଙ୍କୁ ବିଭିନ୍ନ ଅଲ୍ ଇଣ୍ଡିଆ ଜାଗାରେ ନିଯୁକ୍ତି ମିଳିବ। ଏଠି ପୋଷ୍ଟ କ'ଣ ରହିଛି? ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ର ପୋଷ୍ଟ ରହିଛି, ଯେଉଁଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ 4062 ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ସାଲାରୀ ଆପଣମାନଙ୍କୁ ବହୁତ ବଢ଼ିଆ ରହିଛି। ଅଲ୍ ଇଣ୍ଡିଆ କ୍ୟାଟେଗୋରିରେ ପିଲା ଆପ୍ଲାଏ କରିପାରିବେ, ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ ଏବଂ ଭାରତର ଯେକୌଣସି ରାଜ୍ୟରେ ବି ଆପଣମାନଙ୍କର ନିଯୁକ୍ତି ହୋଇପାରେ। ତେବେ ଏଠି ଆପଣମାନଙ୍କର ଅନଲାଇନ୍ ପ୍ରୋସେସ୍ ରହିବ ଫର୍ମକୁ ଆପ୍ଲାଏ କରିବା ପାଇଁ, ଏବଂ ଆବେଦନ କରିବାକୁ ହେଲେ 31/7/2023 ପୂର୍ବରୁ ଆପଣମାନେ ଏହାର ଫର୍ମକୁ ଆପ୍ଲାଏ କରିପାରିବେ। ଅଫିସିଆଲି ୱେବସାଇଟ୍ ରହିଛି emrs.tribal.gov.in। ଏହି ଅଫିସିଆଲ ସାଇଟ୍ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ଫର୍ମକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ଏଠି ପୋଷ୍ଟ କ'ଣ ରହିଛି ଏବଂ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି। ଯଦି ଆମେ ଦେଖିବା ଏଠି ପ୍ରିନ୍ସିପାଲ୍ ପୋଷ୍ଟର ଭ୍ୟାକେନ୍ସି ଲାଗି 303 ପୋଷ୍ଟର ଭ୍ୟାକେନ୍ସି ରହିଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପାଇଁ ଟୋଟାଲ୍ ଉପରେ 2266 ପୋଷ୍ଟର ଭ୍ୟାକେନ୍ସି ରହିଛି, ଏବଂ ଏଠି ଆକାଉଣ୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହିଛି। ଜୁନିୟର ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଆକାଉଣ୍ଟାଣ୍ଟ ପୋଷ୍ଟରେ 361 ପୋଷ୍ଟ ରହିଛି ଏବଂ ଜୁନିୟର ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ପାଇଁ 769 ପଦବୀର ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣମାନଙ୍କୁ ଏଠି 373 ପଦବୀରେ ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ତେବେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଫର୍ମକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣମାନଙ୍କର ଏଜ୍ ଲିମିଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣମାନଙ୍କର ବୟସ ସୀମା 31/7/2023 ସୁଦ୍ଧା, ବୟସ ସୀମା 21 ବର୍ଷରୁ ଉର୍ଦ୍ଧ୍ୱ ରହିଛି। ଯଦି ଆପଣମାନେ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି ମ୍ୟାକ୍ସିମମ୍ 30 ବର୍ଷ, ଜୁନିୟର ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ପାଇଁ ମ୍ୟାକ୍ସିମମ୍ 30 ବର୍ଷ ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ 30 ବର୍ଷ ଆବଶ୍ୟକ ରହୁଛି। ଏଠି ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ 50 ବର୍ଷ ବୟସ ସୀମା ଭିତରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ନର୍ମାଲ୍ ଟିଚର୍ ଯେଉଁ ରହିଛି ଏବଂ କମ୍ପ୍ୟୁଟର ସାଇନ୍ସ ଟିଚର୍ ରହିଛି, ସେଠି ଆପଣମାନଙ୍କର ବୟସ ସୀମା 40 ବର୍ଷ ଭିତରେ ହୋଇଥିଲେ ଆବେଦନ କରିପାରିବେ। ଏଠି ଆପଣମାନଙ୍କର ଭ୍ୟାରିୟସ୍ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣମାନେ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଏଠି ଆପଣମାନଙ୍କର 10ମ ପାସ୍ ସହିତ ଲାବୋରେଟୋରୀରେ ଯଦି ଡିପ୍ଲୋମା କମ୍ପ୍ଲିଟ୍ କରିଥିବେ, ନଚେତ୍ 12th ପାସ୍ କରିଥିବେ, ସାଇନ୍ସ ଷ୍ଟ୍ରିମ୍ ଥିବ, ଆପଣମାନେ ଏଇ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଯଦି ଆପଣମାନେ ଜୁନିୟର ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ଲସ୍ ଟୁ କରିବା ସହିତ ଆପଣମାନେ ବେସିକ୍ ନଲେଜ୍ କମ୍ପ୍ୟୁଟରରେ ଥିବ ଏବଂ ଟାଇପିଂ ଭଲ ଭାବେ କରିପାରୁଥିବେ ଇଂଲିଶ ଏବଂ ହିନ୍ଦୀରେ, ତାହେଲେ ଏଇ ଫର୍ମକୁ ଆପ୍ଲାଏ କରିନିଅନ୍ତୁ ବା ଏଇ ଜୁନିୟର ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିନିଅନ୍ତୁ। ଏବଂ ଯଦି ଆପଣମାନେ ଏକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣମାନଙ୍କର କମର୍ସରେ ସ୍ନାତକ ହାସଲ କରିଥିବେ ଅଥବା ଡିଗ୍ରୀ ହାସଲ କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଠି ଯଦି ଆମେ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଦେଖିବା, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍
मास्टर डिग्री हासिल करथिबे किंबा बीडी भी कंप्लीट करथिबे एवं किछि एक्सपीरियंस थिबो ताहाले आपन माने प्रिंसिपल पई एलिजिबल हे परबे। जदि आमे देखिया पोस्ट ग्रेजुएट टीचर पई कोन रहिछि एलिजिबिलिटी कंडीशन, आपन मानक एटी ग्रेजुएशन कंप्लीट करबाकु रहिछि एवं आपन मानकर जो रिलेवेंट ट्रेड रहिछि रिलेवेंट सब्जेक्ट रहिछि जो सब्जेक्ट रे आपन माने टीचर होबाकु चाहौछन्ती से सब्जेक्ट रे जदि आपन माने ग्रेजुएशन कंप्लीट करथिबे ताहाले एथि पई अप्लाई करिनंतु। जदि आम देखा पोस्ट ग्रेजुएशन टीचर कंप्यूटर साइंस में जदि आपण माने एलिजिबल हो चाहते आपण मानकर कंप्यूटर साइंस किंबा आईटी रे एमएससी कंप्लीट करथिबे एमसीए जदि कंप्लीट करथिबे ताहाले आपण माने एथि पई एलिजिबल हे परिबे। एवं एही फॉर्म को अप्लाई करिया कोले आपण मानको किछि एप्लीकेशन फीस मध्यम पैठ करबा पड़िबो। जदि आपण प्रिंसिपल पई आवेदन करिया को चाहौचंती ताले 2000 टंका एप्लीकेशन फीस लागू रहिबो। जदि पोस्ट ग्रेजुएट टीचर पई अप्लाई करिया को चाहौचंती ताले 1500 टंका एप्लीकेशन फीस लागू रहिबो। जदि नॉन टीचिंग स्टाफ पई अप्लाई करछंती ताले 1000 टंका एप्लीकेशन फीस लागू रहिबो। एवं जो कैटेगरी रहिले एससी एसटी पीडब्ल्यूडी एमानको कोनोसी एप्लीकेशन फीस दबाको पड़िबो नै, एमाने मागणारे फॉर्म को अप्लाई करि परबे। एटी पेमेंट मोड ऑनलाइन प्रोसेस रहिबो जदि आपण माने एहार फॉर्म को आवेदन करछंती एवं एठी आपण मानकर एप्लीकेशन फीस मध्यम ऑनलाइन माध्यम रे डिपॉजिट करि परबे। तबे फ्रेंड्स इंटरेस्टेड प्रार्थी मानको निवेदन करबी जदि आपण माने फॉर्म को अप्लाई करिया को चाहौछंती ताहाले जानि रखंतु 29/6/2023 रु एही फॉर्म टी ऑनलाइन रे अवेलेबल होई सरिछि। एहार शेष तारीख 31/7/2023 पर्यंत रहिबो। आपण माने 29/6/2023 रु आरंभ करिकि 31/7/2023 पर्यंत फॉर्म को अप्लाई करि परिबे। तो फ्रेंड्स ये थिला एक विशेष सूचना आपण मानक पई। तबे जदि आपण माने एहार पीडीएफ टी को डाउनलोड करिया को चाहौछंती ताहाले हमर टेलीग्राम चैनल को जॉइन करंतु। टेलीग्राम चैनल रो लिंक आपण मानको हमर डिस्क्रिप्शन रे मिलि जिवो। सेठी जॉइन करले बहुत पिला मध्यम पूर्वरु जॉइन करछंती एवं आपण मानको बहुत प्रकार रा बेनिफिट मध्यम मिलि परिबो। सेठी आमे टाइम टू टाइम डेली बेसिक रे किछि ना किछि जॉब अपडेट प्रोवाइड करछु जहाँ आपण मानक पई बहुत आवश्यक रहिबो। तबे डेरी काहेकि वर्तमान टेलीग्राम रे जॉइन करंतु विशेष सुविधा गुड़िक पाई जाऊंतु। ते फ्रेंड्स आज वीडियो रे पास इतिके वीडियो टी भल लागितिले निश्चिंत वीडियो टी को लाइक दिए करिवे सांगो साथी को सहित शेयर करे को जमार भूलिबे नै एवं चैनल को प्रथम थर करी विजिट करथिले चैनल को सब्सक्राइब करने बे नोटिफिकेशन बेल को क्लिक करिवे ऑल रे सेट करिवे लेटेस्ट सब अपडेट को सबुट प्रथमे पाइबा पई। फ्रेंड्स पुणी एक नुआ एपिसोड रे किछु नुआ तथ्य नै आसीबी से पर्यंत आपन माने अपेक्षा करंतु विदा दियंतु। जय जगन्नाथ।